କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସାରା ବିଶ୍ୱର ନଜର ରହିଛି ଟି20 ବିଶ୍ୱକପ୍ ଉପରେ। ଏଥିରେ ଟିମ୍ ଇଣ୍ଡିଆ ଏହାର ବିଜୟ ଅଭିଯାନ ଜାରି ରଖିଛି। ଭାରତୀୟ କ୍ରିକେଟ ଦଳ ଜୁନ୍ 20ରେ ଟୁର୍ଣ୍ଣାମେଣ୍ଟର ସୁପର 8 ପର୍ଯ୍ୟାୟ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନରେ ମଧ୍ୟ ପରାସ୍ତ କରିଛି। ସୁପର 8ରେ ଏହି ବଡ଼ ବିଜୟ ସହିତ ରୋହିତ ବାହିନୀ ପାଇଁ ସେମିଫାଇନାଲର ଦ୍ୱାର ଫିଟିଯାଇଛି। ପଏଣ୍ଟ ଟେବୁଲ ଅନୁଯାୟୀ ସେମିଫାଇନାଲରେ ଟିମ୍ ଇଣ୍ଡିଆର ସ୍ଥାନ ପ୍ରାୟ ପକ୍କା ହୋଇଯାଇଛି। ଏବେ ବି ଟିମ୍ ଇଣ୍ଡିଆକୁ ସୁପର 8 ରାଉଣ୍ଡରେ ଆହୁରି 2ଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ଦ୍ୱିତୀୟ ମ୍ୟାଚ୍ ଭାରତ ଜୁନ୍ 22 ମାନେ ଆଜି ଆଣ୍ଟିଗୁଆରେ ବାଂଲାଦେଶ ସହିତ ମୁହାଁମୁହିଁ ହେବ ଏବଂ ତୃତୀୟ ମ୍ୟାଚ୍ ଜୁନ୍ 24ରେ ସେଣ୍ଟ ଲୁସିଆରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ। ଦ୍ୱିତୀୟ ରାଉଣ୍ଡର ଅନ୍ତିମ 2ଟି ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଭାରତ ନକଆଉଟ୍ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏହାପରେ ଯଦି ଭାରତ ବାଂଲାଦେଶକୁ ପରାସ୍ତ କରିପାରିବ ଏବଂ ଅନ୍ୟପଟେ ଅଷ୍ଟ୍ରେଲିଆ ଉଭୟ ବାଂଲାଦେଶ ଏବଂ ଆଫଗାନିସ୍ତାନକୁ ପରାସ୍ତ କରିପାରିବ, ତେବେ ସେମାନେ ତୃତୀୟ ମ୍ୟାଚ୍ ପୂର୍ବରୁ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ଏହି ସମୟରେ ଯଦି ଭାରତ ବାଂଲାଦେଶଠାରୁ ହାରିଯାଏ, ତେବେ ଭାରତକୁ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ଏହା ସହ ନେଟ୍ ରନ୍ ରେଟ୍କୁ ଅନ୍ୟ ଦଳଠାରୁ ଅଧିକ ରଖିବାକୁ ହେବ। ଯଦି ଭାରତ ବାଂଲାଦେଶକୁ ପରାସ୍ତ କରେ ଏବଂ ଅଷ୍ଟ୍ରେଲିଆ ବାଂଲାଦେଶ କିମ୍ବା ଆଫଗାନିସ୍ତାନଠାରୁ ହାରିଯାଏ, ତେବେ ସମୀକରଣ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବ। ଶୁଦ୍ଧ ଭାଷାରେ କହିବାକୁ ଗଲେ, ଯଦି ଆଜିର ମ୍ୟାଚ୍ ବାଂଲାଦେଶଠାରୁ ଭାରତ ଜିତିଯାଏ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ହାରିଯାଏ, ତେବେ ଭାରତକୁ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ, ତେବେ ଯାଇ ଭାରତ ସେମିଫାଇନାଲରେ ପହଞ୍ଚି ପାରିବ। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।